ନମସ୍କାର। ଆଜି ଆଉ ଗୋଟିଏ ପ୍ରକାରର ପୋଡ଼ି କରିକି ମୁଁ ଆପଣମାନଙ୍କୁ ଦେଖାଇବି। ଆଗକୁ ତ ଖରାଦିନ ଆସିଗଲାଣି, ଆଉ ପଖାଳ ଖିଆକୁ ଆମ ଓଡ଼ିଆ ଘରେ ବଡ଼ିଟା ନିହାତି ଦରକାର। ଆଜି ମୁଁ ଆପଣମାନଙ୍କୁ ମୂଳାରେ ତିଆରି ବଡ଼ି କରିକି ଦେଖାଇବି। ଅବଶ୍ୟ କିଛି ଲୋକ ଏହାକୁ କରୁଥିବେ, ଯେଉଁମାନେ ନ କରିଛନ୍ତି ଏହି ସମୟରେ ନିଶ୍ଚିତ ଭାବରେ ଥରେ କରିଦେବେ। ବଡ଼ି କରିବା ପାଇଁ ଆମେ ଯେମିତି ବିରିକୁ ବତୁରେଇ ଥାଉ, ଠିକ୍ ସେହିଭଳି ରାତି ଯାକ ବତୁରେଇ ଦେବା। ତାପରେ ତାକୁ ଭଲ ଭାବରେ ଧୋଇକି ଛାଣି ରଖିବା। ଯେତେ ଅଳ୍ପ ପାଣିର ବ୍ୟବହାର କରିହେବ ତାକୁ ଦେଇକି ପୁରା ବହଳିଆ ବା କାଠୁଆ କରିକି ବିରିକୁ ବାଟି ନେବା। ବାଟିବା ସମୟରେ ହିଁ କିଛି ଲୁଣ ଦେଇଦେବେ, ଏମିତି ଲୁଣ ମଧ୍ୟ ଭଲ ଭାବରେ ମିଶିଯିବ। ତାପରେ ଏଥିରେ ମୁଁ ଦେଖନ୍ତୁ କିଛି ଶୁଖିଲା ଲଙ୍କାକୁ ନେଇଛି, ତାକୁ ଛୋଟ ଛୋଟ କରିକି କାଟି ନେଇଛି। ଆପଣ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏଇ ବିରି ବଟାରେ କିଛି ମୂଳାକୁ ପୋରିକି ଦେଇଦେବା, ନିଜ ଇଚ୍ଛା ଅନୁସାରେ ଆପଣମାନେ ମୂଳା ଦେବେ। ଭୁଲ ବଶତଃ ମୁଁ ମୂଳାକୁ ଚିପୁଡ଼ିକି ପାଣି ବାହାର କରିଦେଇଛି, ସେଇଟା ଆପଣଙ୍କୁ ଦେଖାଇ ପାରିନି, ଆପଣମାନେ ସେଇଭଳି କରିବେ। ତାପରେ ଯେଉଁ ଲଙ୍କାକୁ କାଟିକି ରଖିଥିଲୁ ତାକୁ ଦେଇଦେବ। କେତେ ବିରିର ବ୍ୟବହାର କରୁଛୁ ସେହି ହିସାବରେ ଦେଖିକି ଅଧା ଚାମଚ ନହେଲେ ଗୋଟେ ଚାମଚ ଗୋଟା ଜିରାକୁ ଦେଇଦେବା। ବର୍ତ୍ତମାନ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ବିରିକୁ ପ୍ରଥମରୁ ହେଣେଇ ଦେଇଥିଲୁ ବା ଭଲ ଭାବରେ ମିଶାଇ ଦେଇଥିଲୁ, ଏବେ ବେଶୀ ମିଶାଇବାକୁ ପଡ଼ୁନି। ସବୁ ଜିନିଷ ଦେଲା ପରେ କେବଳ ମିଶାଇ ନେବେ। ତାପରେ ଛୋଟ ଛୋଟ ଆକାର ବା ବଡ଼ ଆକାରର ଆପଣ ନିଜ ଇଚ୍ଛା ଅନୁସାରେ ବଡ଼ିଗୁଡ଼ିକୁ ଦେଇଦେବେ। ଏହିଭଳି ଭାବରେ ଆମ ଓଡ଼ିଆ ଘରେ ବିଭିନ୍ନ ପ୍ରକାରର ବଡ଼ି ସବୁ ତିଆରି କରାଯାଏ। ନିଜ ଇଚ୍ଛା ମୁତାବକ ବା ରୁଚି ଅନୁସାରେ ଲୋକମାନେ ଭିନ୍ନ ଭିନ୍ନ ପ୍ରକାରର ବଡ଼ି ସବୁ କରିଥାନ୍ତି। ଏହିଭଳି ଭାବରେ ୟାକୁ 3-4 ଦିନ ପର୍ଯ୍ୟନ୍ତ ଶୁଖାଇ ନେବା। ବଡ଼ି ପୁରା ଶୁଖିଗଲା ପରେ ଏହାକୁ ଆମେ ସାଇତିକି ରଖିବା ଏବଂ ଯେତେବେଳେ ଇଚ୍ଛା କାଢ଼ିକି ବ୍ୟବହାର କରିପାରିବା।